ଅଶାନ୍ତ ହେଲାଣି ସମୁଦ୍ର, ବଢ଼ିଲାଣି ପବନ, ବର୍ଷିଲାଣି ବର୍ଷା। ଧୀରେ ଧୀରେ ଉଗ୍ର ହେଲାଣି ପ୍ରକୃତି। ବାଲେଶ୍ୱର, ଜଳେଶ୍ୱର, ନୀଳଗିରି, ଭଦ୍ରକ, ପାରାଦୀପରୁ ନେଇ କେନ୍ଦ୍ରାପଡ଼ା ସମୁଦ୍ରରୁ ବାତ୍ୟା ୟାସ୍ ଭୀମ ଭୟଙ୍କର ରୂପ ଧରି ଯେତେ ଯେତେ ସ୍ଥଳଭାଗ ମୁହାଁ ହେଉଛି, ସେତେ ସେତେ ଉପକୂଳରେ ଆରମ୍ଭ ହେଉଛି କମ୍ପନ। ଇଏ ଉପକୂଳ ମୁହାଁ ୟାସ୍ର ସେଇ ସମ୍ଭାବ୍ୟ ଗତିପଥ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 26 ତାରିଖ ଦ୍ୱିପ୍ରହରରେ ବାତ୍ୟା ୟାସ୍ ପାରାଦୀପ ସାଗର ଦ୍ୱୀପ ମଝିରେ ବାଲେଶ୍ୱର ପାଖାପାଖି ମାଡ଼ ହେବାର ସମ୍ଭାବନା ଅଧିକ। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ସର୍ବାଧିକ ବେଗ ବେଳେବେଳେ ଘଣ୍ଟାକୁ 185 କିଲୋମିଟର ପର୍ଯ୍ୟନ୍ତ ଛୁଇଁବାର ସମ୍ଭାବନା ଥିବାରୁ ବାଲେଶ୍ୱର ଜିଲ୍ଲା ପାଇଁ ସବୁଠୁ ଅଧିକ ବିପଦ। ସେହିପରି ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ରହିବ। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ଆଜିଠୁ ବର୍ଷା ସହ ଘଣ୍ଟା ପ୍ରତି 40ରୁ 45 କିଲୋମିଟର ବେଗରେ ପବନ ବହିବ। ଆସନ୍ତାକାଲି ମଧ୍ୟରାତ୍ର ସୁଦ୍ଧା ଏହା ଘଣ୍ଟା ପ୍ରତି 80 କିଲୋମିଟର ଏବଂ 26 ସକାଳକୁ ପବନର ବେଗ ପ୍ରତି ଘଣ୍ଟା 120ରୁ 130 କିଲୋମିଟର ବେଗ ଯାଏଁ ବଢ଼ିବ। ସେହିପରି ସର୍ବାଧିକ ପ୍ରଭାବିତ ହେବାକୁ ଥିବା 4 ଜିଲ୍ଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ପବନର ବେଗ ଘଣ୍ଟା ପ୍ରତି 120ରୁ 160 କିଲୋମିଟର, ଖୋର୍ଦ୍ଧା ଓ ପୁରୀରେ 90ରୁ 120 କିଲୋମିଟର ଏବଂ ଗଞ୍ଜାମ ଓ ଗଜପତି ଜିଲ୍ଲାରେ 60ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହି ଉତ୍ତର ଉତ୍ତର ପଶ୍ଚିମ ଦିଗର ଗତିକୁ ବଜାୟ ରଖି 26 ତାରିଖ ଦ୍ୱିପ୍ରହର ସମୟରେ ଉତ୍ତର ଓଡ଼ିଶା ଉପକୂଳ ଏବଂ ଏହାର ନିକଟସ୍ଥ ପଶ୍ଚିମବଙ୍ଗ ଉପକୂଳକୁ ପାରାଦୀପ ଏବଂ ସାଗର ଦ୍ୱୀପ ମଧ୍ୟରେ ବାଲେଶ୍ୱର ପାଖାପାଖି ଅତିକ୍ରମ କରିବ। ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବ, ସେତେବେଳେ ଏହାର ପବନର ବେଗ 155ରୁ 165 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 185 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରାଯାଇଛି। ଏହି ଯେଉଁ ସବୁଠୁ ଅଧିକ ପବନ, ଏହା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଏହି 4ଟି ଜିଲ୍ଲା ଉପରେ ପଡ଼ିବାର ବହୁତ ସମ୍ଭାବନା ରହିଛି। ତେବେ ବଡ଼ କଥା ହେଉଛି, ଲ୍ୟାଣ୍ଡଫଲ୍ ସମୟରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବା ସହ 2ରୁ 4 ମିଟର ଉଚ୍ଚ ପର୍ଯ୍ୟନ୍ତ ଜୁଆର ଉଠିପାରେ। ତେବେ ଏହି ସମୟରେ ପୂର୍ଣ୍ଣିମା ଥିବାରୁ ଏବଂ ବାଲେଶ୍ୱର ଉପକୂଳ ମୁଖ୍ୟତଃ ସମତଳ ଥିବାରୁ ଜୁଆର ପାଣି ମାଡ଼ି ଆସି କ୍ଷୟକ୍ଷତି ଘଟାଇପାରେ। ସେହିପରି ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ଉପୁଡ଼ିପାରେ, କଚ୍ଚା ଆଜବେଷ୍ଟସ ଛପର ଓ ପୁରୁଣା କୋଠା ଭାଙ୍ଗି ଯାଇପାରେ। ଟେଲିଫୋନ୍, ବିଜୁଳି ଖୁଣ୍ଟ ବି ଗୁରୁତର ପ୍ରଭାବିତ ହୋଇପାରେ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଜିଠୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯାଇଥିଲା ବେଳେ 25 ଓ 26 ତାରିଖ 2 ଦିନ ବାତ୍ୟାର ସର୍ବାଧିକ ପ୍ରଭାବ ରହିବ। ଉପକୂଳ ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଆସନ୍ତାକାଲି ପାଇଁ ଗଞ୍ଜାମ, ଢେଙ୍କାନାଳ ଓ ମୟୂରଭଞ୍ଜ ଜିଲ୍ଲା ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିଲା ବେଳେ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଭଳି 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବାତ୍ୟା ଲ୍ୟାଣ୍ଡଫଲ୍ କରିବା ଦିନ ଅର୍ଥାତ୍ 26 ତାରିଖ ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବା 9ଟି ଜିଲ୍ଲା ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ ଓ କେନ୍ଦୁଝର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯିବା ସହ ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼ ଓ ସୁନ୍ଦରଗଡ଼ ଭଳି 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏହିସବୁ ଜିଲ୍ଲାରେ ବର୍ଷା ପବନ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ଘଟିବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ କରିବା ସହ ବାତ୍ୟା ସମ୍ପୂର୍ଣ୍ଣ ନ ସରିବା ଯାଏଁ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଯଦିଓ ନିର୍ଦ୍ଦିଷ୍ଟ ଭାବରେ ପାଣିପାଗ କେନ୍ଦ୍ର ଏପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପଏଣ୍ଟ କହୁନାହିଁ, ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବହୁତ ଅଧିକ ଏବଂ ବାଲେଶ୍ୱର ଜିଲ୍ଲା ବା ଭଦ୍ରକ ଜିଲ୍ଲା, ଆମେ ଧାମରାଠୁ ଧରନ୍ତୁ ଆରମ୍ଭ କରି ଚାନ୍ଦିପୁର ଭିତରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ଜଣାପଡ଼ୁଛି। ଆଜି ମଧ୍ୟରାତ୍ରି ପରେ ପରେ ଆମକୁ ଆଉ ଟିକେ କ୍ଲିଅର ପୋଜିସନ୍ ଆସିବ। ତେବେ ଆମେ ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନାକୁ ଆଖିରେ ରଖି ଆମର ଆଗୁଆ ପ୍ରସ୍ତୁତିକୁ ଆମେ ବଢ଼ାଉଛୁ। ବଙ୍ଗୋପସାଗରରେ ବାତ୍ୟା ବଳ ଗୋଟେଇ ଆଗକୁ ବଢ଼ୁଥିଲା ବେଳେ ସ୍ଥିତିକୁ ଦେଖି ପାରାଦୀପ ଓ ଧାମରା ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେହିପରି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ପାରାଦୀପ ବର୍ଥ ଅଞ୍ଚଳରୁ ଜାହାଜଗୁଡ଼ିକୁ ବାହାର କରି ନିଆଯାଇଛି। ଏଥିସହ ପୋର୍ଟ ଆଙ୍କ୍ରେଜ୍ ଏରିଆରୁ ସମସ୍ତ ଜାହାଜ ସମୁଦ୍ର ଭିତରକୁ ନିରାପଦ ଦୂରତାକୁ ନେଇଯିବା ଲାଗି କୁହାଯାଇଛି। Bureau report, OTV.